ଆଜି ସକାଳେ ମାଲଗୋଦାମ ଥାନାରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ, ପାଖାପାଖି 6:15 ପାଖାପାଖି ସକାଳେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଟିକି ଆଲିଆସ୍ ପ୍ରଶାନ୍ତ ବାରିକ, ଯିଏକି ଜଗତପୁରରେ ରହନ୍ତି, ସିଏ କିଛି ବ୍ରାଉନ୍ ସୁଗର ଆଣିକି ଆମର ବିଶ୍ୱଗୁରୁ ଲ କଲେଜ୍ ପାଖରେ ଯେଉଁ ରିଭର୍ ଏମ୍ବାଙ୍କମେଣ୍ଟ ଅଛି ସେ ପାଖରେ ବିକାବିକି କରିବା ପାଇଁ ଗୋଟେ ଖବର ଆସିକି ପହଞ୍ଚିଛି ବୋଲି ଗୋଟେ ଖବର ମିଳିଲା। ଉକ୍ତ ଖବରକୁ ଆଧାର କରିକି ଆମର ପୋଲିସ ଟିମ୍ ଯାଇକି ଚଢ଼ଉ କଲେ ଏବଂ ତାଙ୍କୁ ଧରିଲେ, ଏବଂ ତାଙ୍କ ନିକଟରୁ 261 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି, 1140 ଟଙ୍କା ଜବତ ହୋଇଛି ଏବଂ 2 ଗୋଟି ମୋବାଇଲ ଫୋନ୍ ମଧ୍ୟ ହସ୍ତଗତ ହୋଇଛି। ଏ ସଂକ୍ରାନ୍ତରେ ମାଲଗୋଦାମ ଥାନା PS କେସ୍ ନମ୍ବର 38 ଏବଂ ଆଜି ତା ଡେଟ୍ରେ 14/2/2024 ଅଣ୍ଡର ସେକ୍ସନ୍ 21C ଯେଉଁ ଆମର ନାର୍କୋଟିକ ଡ୍ରଗ୍ସ ଆଣ୍ଡ ସାଇକୋଟ୍ରିକ NDPS ଆକ୍ଟରେ କେସ୍ କରାଯାଇଛି ଏବଂ ଆଜି ଉକ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥାନ୍ତେ। ତାଙ୍କର ଯେଉଁ ଅଛନ୍ତି ସେମାନେ ଯେଉଁ ସିଲେକ୍ଟେଡ୍ କଷ୍ଟମର ଅଛନ୍ତି ତାଙ୍କୁ ବିକ୍ରି କରିଥାନ୍ତେ, କିନ୍ତୁ ପୋଲିସର ଇଣ୍ଟରଭେନ୍ସନ୍ ଯୋଗୁଁ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ଧରିବାରେ ସକ୍ଷମ ହେଇଛୁ ଏବଂ ତାଙ୍କୁ ଇଣ୍ଟରଭେନ୍ସନ୍ ମଧ୍ୟ ଆମେ କରୁଛୁ। ଏ ବିଷୟରେ ଫର୍ଦର ଏଇଟା ଇନ୍ଭେଷ୍ଟିଗେସନ୍ ଇଜ୍ ଗୋଇଙ୍ଗ ଅନ୍, ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ତାଙ୍କର ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହା ଏଇଟା ବର୍ତ୍ତମାନ ଚାଲିଛି ତଦନ୍ତ। ଆମେ ତାର ସୋର୍ସକୁ ଯିବା ପାଇଁ ଚେଷ୍ଟା କରୁଛୁ, ଯେ ଯଦି ଆମକୁ ମିଳେ ଆମେ ସୋର୍ସ ପହଞ୍ଚିକି ଯେଉଁ ଜାଗାରୁ ସେ ଆଣୁଥିଲେ ତାଙ୍କୁ ମଧ୍ୟ ଆମେ ଏଥିରେ ସମ୍ପୃକ୍ତ କରିବା ପାଇଁ ଆମେ ନିଶ୍ଚିତ ଭାବରେ ତଦନ୍ତକୁ ଆଗେଇବୁ ଏବଂ ସେଥିରେ ମିଳିଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇଟା 261 ଗ୍ରାମ ମାନେ ଆପଣଙ୍କର ପାଖାପାଖି ଯଦି 1 କେଜି ବ୍ରାଉନ୍ ସୁଗାର ରେଟ୍ ହିସାବରେ ଆପଣଙ୍କର ଏଇଟା ପାଖାପାଖି 40-50 ଲକ୍ଷ ଟଙ୍କାର ଦାମ ଆପ୍ରୋକ୍ସିମେଟଲି। ବିଭିନ୍ନ ଆଜିକାଲି ଆପଣ ଦେଖନ୍ତୁ ବିଭିନ୍ନ ଏଥିରେ କିଛି ଅଭ୍ୟାସଗତ ଯେଉଁମାନେ ନିଶା ଗ୍ରହଣ କରୁଛନ୍ତି ସେମାନେ ଅଛନ୍ତି, କିଛି ଯୁବବର୍ଗର ପିଲା ଅଛନ୍ତି, ବିଭିନ୍ନ ବର୍ଗର ଲୋକ ଅଛନ୍ତି, ତେଣୁ ୟାଙ୍କଠୁ ନେଇକରି ଆଉ କିଛି ବି ଲୋକ ଖାଲି ଯେ କନଜ୍ୟୁମ୍ କରିବେ ତା ନୁହେଁ, ୟାଙ୍କଠୁ ନେଇକି ଅନ୍ୟମାନେ ମଧ୍ୟ ସବ୍ ବିକ୍ରି କରିବା ପାଇଁ ମଧ୍ୟ ନଉଛନ୍ତି। ହଁ ନିଶ୍ଚିତ ଭାବରେ ଆମେ ତ ଦେଖନ୍ତୁ ଆମେ ଏଇଟା ଏ ଯେଉଁ ଏଇଟା ଗୋଟେ ଆମେ ବର୍ତ୍ତମାନ ଡ୍ରଗ୍ସ ଏବଂ ମଦ ଏବଂ ଅନ୍ୟାନ୍ୟ ଯେଉଁ ବେଆଇନ କାର୍ଯ୍ୟକ୍ରମ ଚାଲିଛି ତା ଉପରେ ଆମର କଟକ ୟୁପିଡ଼ି ତରଫରୁ DCPଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି। ଇଲେକ୍ସନ୍ ଯୋଗୁଁ ଆମେ ଏଟାକୁ ଆହୁରି ଜୋରଦାର କରୁଛୁ, କଡ଼ାକଡ଼ି କରୁଛୁ, ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଆମର ଜାରି ରହିବ। ମଦ ଡ୍ରଗ୍ସ ଏବଂ ଇଲିଗାଲ ଫାୟାର ଆର୍ମ ଉପରେ ଆମେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛୁ ଏବଂ ଆମର ନିବେଦନ ରହିବ, ଯୁବବର୍ଗ କିମ୍ବା ଯେଉଁମାନେ ବି ଏ ନିଶା ବ୍ୟବହାର କରୁଛନ୍ତି ତାଙ୍କୁ ନିବେଦନ ରହିବ ଯେ ସେମାନେ ନିଶାଠୁ ଦୂରରେ ରୁହନ୍ତୁ, କାହିଁକି ନା ନିଶା ମଣିଷର ଜୀବନକୁ ବିଭ୍ରାନ୍ତ କରାଉଛି, ଜୀବନକୁ ମାନେ ବିପଦଗ୍ରସ୍ତ କରାଉଛି। ତେଣୁ ଆମେ ନିଶ୍ଚିତ ଭାବରେ ନିବେଦନ କରିବୁ ଯେ ଯୁବବର୍ଗ କିମ୍ବା ଅନ୍ୟାନ୍ୟ ଯେଉଁମାନେ ୟାଦ୍ୱାରା ଆକୃଷ୍ଟ ହେଉଛନ୍ତି ସେଥିରୁ ପଥଭ୍ରଷ୍ଟ ହେଉଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ନିବୃତ ରୁହନ୍ତୁ। ବର୍ତ୍ତମାନ ସୁଦ୍ଧା ଜଣେ ଲୋକ ଏଠିକି ୟାର ମଧ୍ୟ କେସ୍ ଅଛି, ୟା ଆଗରୁ ପୂର୍ବରୁ 7 ଗୋଟି କେସ୍ରେ ଇନଭଲ୍ଭ ଅଛନ୍ତି, ରବରି ଆନ୍ସାକ୍ଟ ଏବଂ ବିଭିନ୍ନ ଦଫାରେ ୟାଙ୍କ ନାଁରେ ଆଗରୁ କେସ୍ ମଧ୍ୟ ଅଛି, ଯିଏ ଆମର ଟିକି ଆଲିଆସ୍ ପ୍ରଶାନ୍ତ ବାରିକ ଯିଏ ଏଥିରେ ମୁଖ୍ୟ ଅଭିଯୁକ୍ତମାନେ ଏକମାତ୍ର ଅଭିଯୁକ୍ତ।